ଏଇ ଯେଉଁ ଜାଗାଟା ଦେଖୁଛନ୍ତି ହେଲା ମନ୍ଦିରର ଦଧିନଉତି। ଏଇଟା ତ ପୁରା ଧାନରେ ଅଷ୍ଟଧାତୁରେ ପରିପୂର୍ଣ୍ଣ। ତ ଜାଣିବା ପାଇଁ ହେଲେ କାହିଁକି ଏଇଟା ଫୁଲ୍ କରାଗଲା, ତ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ତ ପୂର୍ବ ଭିଡ଼ିଓ ଯେମିତି କହିଥିଲି, ଆମ କର୍ତ୍ତା ପକାଇ ସାରିଲା ପରେ ଧାନ, ତାପରେ ଗାଁ ଲୋକ ସମସ୍ତେ ଚଢ଼ିବାକୁ ଆରମ୍ଭ କରିଥିଲେ ଧାନ ପକାଇବା ପାଇଁ। ତ ତାପରେ ମୁଁ ପଳେଇଥିଲି ଟିକେ ଫାଙ୍କା ଦେଖି ଆମର ଯେଉଁପଟେ ଧାନ ଥୁଆ ହେଇଛି ସେଇଠି ଆଣିବା ପାଇଁ ଧାନ। ତ ଫାଇନାଲି ମୁଁ ସେଠୁ ଯାଇକି ଧାନ ଆଣିଥିଲା ପରେ ଦେଖ କେତେ କଷ୍ଟରେ ମୁଣ୍ଡରେ ମୁଣ୍ଡେଇକି ଉପରେ ଯାଉଛି। ତ ସମସ୍ତେ ମୋ ପଛ ପଛ, ତଥାପି ଗହଳି କମିନି। ଦେଖିପାରୁଥିବ, ଆହୁରି କେତେ ଲୋକ ବି ଯାଉଛନ୍ତି। ୟା ପରେ ବହୁତ କଷ୍ଟ ଭାଇ ଚଢ଼ିକି ଯା। କିନ୍ତୁ ଯାହା ହଉ, ଆମ ଗାଁର ସମସ୍ତେ ସ୍ତ୍ରୀ ଲୋକ, ମଣିଷ ସମସ୍ତେ ଚଢ଼ିକି ଯାଇକି ପକେଇଛନ୍ତି ଧାନ ଅଷ୍ଟଧାତୁ। ଖାଲି ଏତିକି ଚାହୁଁଛି, ଯେମିତି ଆମ ମାଆଙ୍କର ମୃଦାଣୀ କୃପା ଆମ ଗାଁର ଲୋକଙ୍କର ସମସ୍ତଙ୍କ ଉପରେ ରହିଥାଉ। ତ ଏତିକି ଆଶା ମୁଁ ଚାହୁଁଛି। ତ ତାପରେ ସରିଲା ପରେ ଫାଇନାଲି ମୁଁ ସଭା ଉପରୁ ଯାଇଥିଲି, ଯେଉଁଠି ଆମର ଦଧିନଉତିରେ ଧାନ ପକାଇ ହେଉଛି। ତାପରେ ଯିବା ଚାଲ, ସେଠି ଯାଉଛି ଏବେ, ଦେଖିପାରୁଥିବେ। ତ ସେଠି ଯାଇକି ପକେଇକି ତାପରେ ଆମେ ଯିବା ଆମ ସେପଟେ ଯେଉଁଠି ରୋଷେଇ ହେଉଛି। ତ ରୋଷେଇ ସରିଲା ପରେ ଫାଇନାଲି ମୁଁ ଆମ ଗାଁ ଲୋକଙ୍କ ପାଖରେ ବସି ପଡ଼ିଥିଲି ଖାଇବା ପାଇଁ। ତ ଦେଖ, ସମସ୍ତେ ବସିଗଲାଣି ଖାଇବାକୁ। ତ ଆମର ଆଜି ଖାଇବାରେ ହେଇଛି ଭାତ, ଡାଲି, ପୋଟଳ ଆଉ କ୍ଷୀରି ଆଉ ଖଟା ହେଇଛି। ତ ଭାଇ ଦେଖ, କେତେ ଗରମରେ ମୁଁ ଖାଉଛି। ଖରା ମାନେ ସାଂଘାତିକ ଖରା। ତ ଖାଇସାରିଲା ପରେ ଆମେ ପଳେଇ ଆସିଥିଲୁ ଆମ ଦଧିନଉତି ଉପରକୁ ଦେଖିବା କେମିତି କ'ଣ ହେଇଛି, ଫୁଲ୍ ହେଇଛି। ତ ସେଥିପାଇଁ ଆମେ ଦେଖିଲା ପରେ ଦେଖ, ପୁରା ଆମେ ଏଇନା ପୁରା ଦଧିନଉତି ପାଖରେ ଅଛୁ। ତ ତାପରେ ମୁଁ ୟାକୁ ଯାଇକି ଖୋଲି ଦେଇଥିଲି ଦେଖିବା ପାଇଁ ଯେ ଧାନ କେତେ ଫୁଲ୍ ହେଲା କି ନା ନାହିଁ। ତ ଏଇଟା ଖୋଲିକି ଦେଖିଲା ବେଳକୁ ଦେଖ, ପୁରା ଧାନ ପୁରା ଫୁଲ୍ ହେଇଯାଇଛି ୟା ଭିତରେ। ଯାଉ ସମସ୍ତେ ଗାଁ ଲୋକ ଆସି ପକେଇଛନ୍ତି ଧାନ। ଧାନ ଅଷ୍ଟଧାତୁ ଯିଏ ଯେମିତି ଯାହା ପାଖରେ ସକ୍ଷମ ପାଇଲା ପକେଇଛନ୍ତି। ତ ଫାଇନାଲି ଆଜିର କାର୍ଯ୍ୟକ୍ରମଟା ସରିଲା। ତ ଏଇଟା ଯେଉଁଟା ଦେଖୁଛ ଧାନରେ ଫୁଲ୍ ହେଇଗଲା, ତାପରେ ଏଇଟା ସିମେଣ୍ଟରେ ଜାବ ଦେଇକି ସମ୍ପୂର୍ଣ୍ଣ ବନ୍ଦ କରାହେଇଯିବ। ତ ଦେଖିପାରୁଥିବ ଭାଇ, କେତେ ଉପରକୁ ଆଜି ଗାଁରେ ସବୁ ସ୍ତ୍ରୀ ଲୋକ, ମଣିଷ, ଛୋଟ ପିଲା ସମସ୍ତେ ଆସିକି ଧାନ ଅଷ୍ଟଧାତୁ ପକେଇଛନ୍ତି ମାଆଙ୍କର ଆଶୀର୍ବାଦ ପାଇଁ। ତ ରହୁଛି, ଜୟ ଜଗନ୍ନାଥ। ଆଗାମୀ ଭିଡ଼ିଓରେ ଦେଖାଯିବ। ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।